ଆଜି ପୌର ନିର୍ବାଚନ ରାଜ୍ୟବ୍ୟାପୀ ଚାଲିଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବେଶ ଶାନ୍ତି ଶୃଙ୍ଖଳାରେ ଲୋକମାନେ ବୁଥକୁ ଯାଇ ମତଦାନ କରୁଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱରର ଘାଟିକିଆର 23 ନମ୍ବର ୱାର୍ଡ଼ରେ 11ଟି ବୁଥ୍ ରହିଛି। ଏଥିରୁ ଘାଟିକିଆରେ 6ଟି, ଖଣ୍ଡଗିରି ବାରିରେ 2ଟି, ସେଣ୍ଟ ଆନ୍ନଲ ସ୍କୁଲରେ 2ଟା ଏବଂ DAV 1ଟି ବୁଥ୍ କରାଯାଇଛି। ଏଠାରେ ଭୋଟରଙ୍କ ସଂଖ୍ୟା 11,500 ଥିବା ଜଣାପଡ଼ିଛି। ଏ ଅଞ୍ଚଳରେ ବହୁ ଭିନ୍ନକ୍ଷମ ବ୍ୟକ୍ତି ମତ ସାବ୍ୟସ୍ତ କରିବାକୁ ବିଭିନ୍ନ ବୁଥ୍କୁ ଯାଇ ମତଦାନ କରିଛନ୍ତି। ଯେହେତୁ ରାଜ୍ୟରେ ଖରାର ପ୍ରକୋପ ରହିଛି, ତେଣୁ ଆଜି ବୁଥ୍ ଖୋଲିବା ପୂର୍ବରୁ ଲୋକମାନେ ମତଦାନ କରିବାକୁ ଧାଡ଼ି ବାନ୍ଧି ଠିଆ ହୋଇଥିବା ଦେଖିବାକୁ ମିଳିଥିଲା। ଦିନ 12ଟା ସୁଦ୍ଧା କୌଣସି ଅପ୍ରୀତିକର ପରିସ୍ଥିତି ଘଟିନଥିବା ଜଣାପଡ଼ିଛି। ବହୁତ ଖୁସି ଲାଗୁଛି ମୁଁ ଆଜି ଭୋଟ୍ଟା ଦେଇଥିବାରୁ। ଆଜ୍ ଯେହେତୁ ଏଇଟା ଆମର କନଷ୍ଟିଟ୍ୟୁସନାଲ ରାଇଟ୍, ଭୋଟ୍ଟା ଆମେ ଦେବା ଆମର ସାମ୍ବିଧାନିକ ଅଧିକାର, ତେଣୁକରି ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ସବୁ ଭାଇ ଭଉଣୀମାନଙ୍କୁ ଘରୁ ବାହାରି ଆସି ନିଜର ଭୋଟ୍ଟା ଦେବା ଏବଂ ଉପଯୁକ୍ତ ପ୍ରାର୍ଥୀକୁ ଜିତେଇବା। ଆଣ୍ଡ ଯେହେତୁ ଏଇଟା ଭୁବନେଶ୍ୱରରେ ଫାର୍ଷ୍ଟ ଟାଇମ୍ ପାଇଁ ମେୟରମାନଙ୍କର ଇଲେକ୍ସନ୍ ଆଗରୁ ଯେମିତି ହେଉଥିଲା, ଏଥରକ ଟିକିଏ ଡିଫରେଣ୍ଟ ଅଛି। ଆଉ ଏଥରକ ସିଟିଜେନ୍ସମାନଙ୍କୁ ରାଇଟ୍ ଦିଆଯାଇଛି, ସେମାନେ ଭୋଟ୍ କରି ମେୟରକୁ ଚୁଜ୍ କରିବେ। ତେଣୁକରି ଆମେ ଆମର କନଷ୍ଟିଟ୍ୟୁସନାଲ ରାଇଟ୍, ଯେଉଁଟାକି ଆଲାଉ କରୁଛି ଆମକୁ ଭୋଟ୍ ଥ୍ରୁରେ ମେୟର ଚୁଜ୍ କରିବା, ଉପଯୁକ୍ତ ପ୍ରାର୍ଥୀ ଚୁଜ୍ କରିବା। ବୀରୁ ସାହୁଙ୍କ ରିପୋର୍ଟ, EPA News।